ସମସ୍ତ ନମସ୍କାର ଆଉ ଓଭରୱେଲମିଂ କ୍ରାଉଡ୍ ଆଉ ମୋର ଯେତିକି ଫ୍ୟାନ୍ କ୍ଲବ୍ ସବୁ ଆସିଛନ୍ତି ଯେତି ମାନେ ମୋ ଅଫିସିଆଲ ଫ୍ୟାନ୍ କ୍ଲବ୍ରେ ବହୁତ ଭଲ ଲାଗୁଛି ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ସମସ୍ତଙ୍କୁ ସମସ୍ତେ ବହୁତ ଭଲରେ ଆସିକି ମୋତେ ଏକ୍ସାଇଟେଡ଼ କରୁଛନ୍ତି ଆଣ୍ଡ ଫିଲ୍ମଟା ଏତେ ବଢ଼ିଆ ହେଇଛି ଫିଲ୍ମଟା ଲୋକ ଦେଖୁଛନ୍ତି ଲୋକ ଚିଲଉଛନ୍ତି ମୋ ପାଇଁ ସେତିକି ଦରକାର ଆଉ ସବୁ କ'ଣ କ'ଣ ସିନେମା ହଲ୍ରେ ରିଲିଜ୍ ହେଇଛି ମୁଁ ସମସ୍ତଙ୍କୁ ଦରଖାସ୍ତ କରୁଛି କି ଫିଲ୍ମ ଯାଇକି ଦେଖନ୍ତୁ ଆଉ ତା'ର ମଜା ଉଠାନ୍ତୁ। ଚରିତ୍ରର ନାଁ ହେଉଛି ପୂଜା ଆଉ ପୂଜାର ମାନେ ଏତେ ଶେଡ୍ସ ଅଛି ଏଇ ଫିଲ୍ମରେ ତ ବହୁତ ମଜା ଲାଗିଲା ମାନେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିବାକୁ ମିଳିଲା ବହୁତ ଦିନ ପରେ ଟିକେ ଭିନ୍ନ ଥିଲା ଚାଇଲ୍ଡିଶ ବି ଥିଲା କିନ୍ତୁ ସେକେଣ୍ଡ ହାଫ୍ରେ ସେ ଏତେ ମାଚ୍ୟୁର୍ଡ ଆଉ ଗୋଟେ ମାନେ ବହୁତ ଭାବି ଚିନ୍ତିକି କ୍ୟାରେକ୍ଟରରେ ପଶିକି କାମ କରିବାକୁ ମିଳିଛି ତ ବହୁତ ଖୁସି ଲାଗୁଛି। ପ୍ଲସ୍ ଆପଣ ସିନେମାର ନାଁ ତ ଏତେ ସୁନ୍ଦର ହେଇଛି ସେମିତି ସିନେମାଟି ବି ବହୁତ ସୁନ୍ଦର ହେଇଛି। ମୁଁ ଯେତିକି ପ୍ରିଭ୍ୟୁ ଓ ଡବିଙ୍ଗ ବେଳେ ଦେଖିଛି ମୁଁ ସିନେମାରେ କାମ କଲା ପରେ ବି ଯେତେବେଳେ ମୁଁ ସିନେମାକୁ ଦେଖୁଥାଏ ମୋତେ ଇଚ୍ଛା ହେଉଥାଏ ଆଚ୍ଛା ୟାପରେ କ'ଣ ହେବ ଟିକେ ଦେଖିଦିଏ ତ ମୋତେ ବହୁତ ବଢ଼ିଆ ଲାଗୁଛି ବହୁତ ଏକ୍ସାଇଟେଡ଼। ମୁଁ ମହେଶ୍ୱତା ମ୍ୟାମ୍ ମୋର ବହୁତ ମାନେ ଛୋଟବେଳୁ ହିଁ ସି ଇଜ୍ ଏନ୍ ଆଇଡଲ୍ ଅଫ୍ ମାଇଣ୍ଡ ତ ତାଙ୍କ ସାଙ୍ଗେ ଫାର୍ଷ୍ଟ ଟାଇମ୍ ଫିଲ୍ମ କରିବାକୁ ମିଳିଲା ମୁଁ ବହୁତ ନର୍ଭସ୍ ଥିଲି ଯେତେବେଳେ ମୋର ଫାର୍ଷ୍ଟ ସର୍ଟ ଥିଲା ତାଙ୍କ ସାଙ୍ଗରେ କିନ୍ତୁ ସେ ଏତେ କୁଲ୍ ସେ ପୁରା ଆମ ଜେନେରେସନ୍ର ଭଳିଆ ବିହେଭ୍ କରନ୍ତି ତ ବହୁତ ମଜା ଲାଗିଲା କାମ କରିବାକୁ ତାଙ୍କ ସାଙ୍ଗରେ ଆଉ ବହୁତ କମ୍ଫର୍ଟେବଲ୍ ଫିଲ୍ କଲି। ଜ୍ୟୋତି ବହୁତ ବଢ଼ିଆ ଡ୍ୟାନ୍ସର ବହୁତ ବଢ଼ିଆ ଆକ୍ଟର ବହୁତ ପ୍ରଫେସନାଲ୍ ତାଙ୍କ ସାଙ୍ଗରେ ବି ଫାର୍ଷ୍ଟ ଟାଇମ୍ କାମ କରିଛି ଆଇ ହୋପ୍ କି ଆମ ଯୋଡ଼ିକୁ ଅଡ଼ିଏନ୍ସ ପସନ୍ଦ କରନ୍ତୁ। ହଁ ତ ଦିନଟା ତ ବହୁତ ଭଲ କାର୍ତ୍ତିକ ପୂର୍ଣ୍ଣମୀ ଗୋଟେ ବହୁତ ଶୁଭ ଦିନ ପବିତ୍ର ଦିନ ତ ଆଜି ଗୋଟେ ନୂଆ ଯାତ୍ରା ହେଇଥିଲା ବୋଇତ ବନ୍ଦାଣର ସେମିତି ମୋର ଗୋଟେ ନୂଆ ଯାତ୍ରା ହେଇଛି ଆଜି ସିନେମା ଇଣ୍ଡଷ୍ଟ୍ରିର ତ ନିଶ୍ଚୟ ଯେମିତି କାର୍ତ୍ତିକ ପୂର୍ଣ୍ଣମୀ ଆଜିକାର ସ୍ମରଣୀୟ ମୋତେ ଲାଗୁଛି ଏଇ ଜିନିଷଟା ସେମିତି ସ୍ମରଣୀୟ ହିଁ ରହିବ ମୋ ୟୁନିଟ୍ ଯେଉଁ କାମ ଗୁଡ଼ାକ କରିବ ତ ଆଜିକାର ରେସ୍ପନ୍ସ ଦେଖିକି ମୋତେ ବହୁତ ଖୁସି ଲାଗୁଛି ମୋତେ ଲାଗୁଛି ବୋଧହୁଏ ବହୁତ ଦିନ ପରେ ଲୋକଙ୍କର ଏଇ ଯେଉଁ କ୍ରେଜ୍ ଗୁଡ଼ାକ ମୁଁ ଦେଖୁଛି ସିନେମା ହଲ୍ର କ୍ରେଜ୍ଟା ଏତେ କ୍ରେଜ୍ ଏତେ ହ୍ୟୁଜ୍ ଅଡ଼ିଏନ୍ସ ବହୁତ ଖୁସି ଲାଗୁଛି ଆଉ ଷ୍ଟୋରୀ ବିଷୟରେ ତ ନିଶ୍ଚିନ୍ତ ଭଲ କହିବି କାହିଁକିନା ମୌଳିକ କାହାଣୀକୁ ନେଇ ଷ୍ଟୋରୀଟିଏ ହେଇଛି ଆଉ ସବୁ ବର୍ଗର ଅଡ଼ିଏନ୍ସକୁ ଆଖ୍ୟାକେ ରଖି ଆମେ କରିଛୁ ଆଉ ଅଡ଼ିଏନ୍ସମାନଙ୍କ ରେସ୍ପନ୍ସ ବହୁତ ଭଲ ଅଛି ଫେସବୁକ୍ରେ ହଉ ୟୁଟ୍ୟୁବ୍ରେ ହଉ ଆମେ ଦେଖୁଛୁ ଆଉ ସମସ୍ତେ ସବୁଆଡ଼େ ଫୋନ୍ କରୁଛନ୍ତି ଏଇ ଟିଜର୍ ଆଉ ଇଏକୁ ନେଇକରି ତ ଅବଭିଅସ୍ଲି ତାକୁ ନେଇକି ଯଦି ଆମେ ଗୋଟେ ଟିଜର୍ଟାକୁ ନେଇ ଯଦି ଏତେ ରେସ୍ପନ୍ସ ପାଉଛୁ ତ ଫିଲ୍ମ ନିଶ୍ଚିତ ଭାବରେ ହିଟ୍ ହେବ। ନମସ୍କାର ମୁଁ ସୁଧାକର ହୁସେନ ଆଜ ବହୁତ ବହୁତ ଅଭିନନ୍ଦନ କାର୍ତ୍ତିକ ପୂର୍ଣ୍ଣିମା ସେଦିନ ମୋର ସିନେମା ବି ରିଲିଜ୍ ହେଇଛି ସାତି ତୁ ଫେରିଆ ତ ସମସ୍ତେ ଏନ୍ଜୟ କରନ୍ତୁ ଫିଲ୍ମ ଦେଖନ୍ତୁ ଅର୍ କାର୍ତ୍ତିକ ପୂର୍ଣ୍ଣିମା ବି ଏନ୍ଜୟ କରନ୍ତୁ ବଟ୍ ବୁଲନା ମତ ଫିଲ୍ମ ଦେଖିବା ପାଇଁ ଫିଲ୍ମ ହଲ୍ ଆସନ୍ତୁ ଦେଖନ୍ତୁ ଅର୍ ଏନ୍ଜୟ କରନ୍ତୁ। ଷ୍ଟୋରି ଗୋଟେ ସାତି ତୁ ଫେରିଆ ସମସ୍ତେ ଭାବେ ଗୋଟେ ଲଭ୍ ଷ୍ଟୋରି ବଟ୍ ଲଭ୍ ନେଇ ମେନ୍ ଆକ୍ସନ୍ ହେ ଆଣ୍ଡ ଉସ୍କେ ବାଦ ମା ଅର୍ ପୁଅର ସେଣ୍ଟିମେଣ୍ଟ
और केमती से नारी ऊपर किछि अत्याय हेले से केमती रिएक्ट करछि से सिनेमा रे हमें कहू और बहुत बढ़िया से कुछ ज्योति है सिनेमा रे एंड पिंटू अंत माशोतापा ऑल द अनुभा अनीशा मोंटू गुड्डू राजीव भाई समस्त बढ़िया कुछ सिनेमा रे और एक फुल एंटरटेनमेंट पैकेज है 2 घंटा 30 मिनट का फिल्म है तो यू विल एंजॉय इट। एक सेकंड भी आपको बोरिंग लगी भी ना पूरा एक सीन पूरा फास्ट मेकिंग है। इसी तो धन्यवाद देवी विनीप निहार भाई को प्रथम प्रोडक्शन रे मते गीत करिवार सुजोग देथिबार सुधाकर बसंत एतर डायरेक्टर गीतिकार बसंतराज सामल सुब्रत स्वाई गायचंदी ह्यूमान सागर दीप्ति रेखा आशुतोष अंतरा एवं सविशेष शशांक गीत गुड़िक बहुत भल होलरेडी गीत गुड़िक लोक मैंने सोशल मीडिया ग्रहण कर मुझे आशा कर सब मौलिक कहानी को लेकर सब्जेक्ट को लेकर गीत करे और साथी तू फेरियार जो गीत को लेकिन सब्जेक्ट को लेकर गीत कराई आशा कर गीत को जो भाई भाव में भल पाइबा भल सफलता मिली निश्चित सिनेमा को मिल प्रति सिनेमारे प्रेमानंद को जमी भल पाइबा आशीर्वाद मिले साथी तू फेरियार सेमती आशीर्वाद मिले मोर आशा विश्वास।